श्रीमद्भागवत वासुदेव नारायण नमः। श्री अच्युत यूट्यूब चैनल आपण मान पाखरे श्रीमद् भागवत महापुराण संपूर्ण सरल पाठ करी आपण मान कतिरे पहुँचाइबा चेष्टा करूछि। आशा करे आपण मानक भल लागिबो। आपण मानक अनुरोध लाइक टे करंतु, कमेंट टे करंतु एवं आपण मानकर जेकोसी आध्यात्मिक लोक आपण संस्पर्श अच्छी शेयर करंतु। आसंतु शुणिबा श्रीमद् भागवत महापुराण तृतीय स्कंद चतुर्दश अध्याय। जय जगन्नाथ। आदि दयित जन्मवाणी 14 अध्याये बखाणी। श्री शुक उवाच मैत्रेय वाणी शुणी कर्णे तोषन हिला तार मने। कृष्ण शुकर रूप कथा अमृत रसमय गाथा। आनंदे शिरे कर देई पुणी विदुर पचारई। विदुर उवाच यज्ञ वराह रूपे हरि दंताग्रे धरणी उधरी। जलुआ सन्ते ऊर्ध्वगते आदि असुरताव्रते। मिलिला गदा करे धरी ता देह दशने बिदारी। एक कथा शुणी तुम्भ मुखे एबे पचारे मन सुखे। से दैत्य तेजे अनर्गला कि हेतु गधा युद्ध कला। ताहार जन्म कर्म जेते विस्तारी कह मुनि मोते। परम कुतूहल बाणी जीवनी स्तरे जाहा शुणी। मैत्रेय उवाच तु धन्य धन्य कुरुवीर। ए साधु प्रश्न जे तोहर। हरिचरित गुण कथा अमृत रसमय गाथा। जहा शुणन्ते मृत्युपाश सुतीक्ष्ण चक्रे होए नाश। से स्वयं भुव मनुसूत उत्तान पाद सुत ख्यात। तपर बले से प्रचंडे चरण देई मृत्यु मुंडे। स्वभावे तेजे अनर्गला परम पदे से पशिला। तुझे बे पचारिलु मोते विदुर शुण एक चिते। प्रस्तावे इतिहास वाणी देवंक सभा मध्ये शुणी। देव समीपे देव देव
ବ୍ରହ୍ମା କହିଲେ ଯେ ପ୍ରସ୍ତାବ, ଜାଣଇ ଏଥିର କାରଣ, କହିବି ଏକ ଚିତ୍ତେ ଶୁଣ। ଦକ୍ଷ ଦୁହିତା ଦିତି ନାମା, କଶ୍ୟପ ଋଷିଙ୍କର ବାମା। ସେ ଏକ ଦିନେ ସନ୍ଧ୍ୟା କାଳେ, ଏକା ପଶିଲା ଯଜ୍ଞଶାଳେ। ମିଳିଲା ନିଜ ପତି ପାଶେ, କାମେ ପୀଡ଼ିତ ରତି ଆସେ। ସେ ମହାମୁନି ଯଜ୍ଞ ଘରେ, ମନ୍ତ୍ରେ ଆହୁତି କ୍ଷେପେ ଧୀରେ। ଯଜ୍ଞ ପୁରୁଷ ପ୍ରିୟ ଅର୍ଥେ, ଅସ୍ତ ପର୍ବତେ ସୂର୍ଯ୍ୟ ଯାନ୍ତେ। ହବିରେ ଅଗ୍ନି କି ପୂଜନ, କରନ୍ତି ହୋଇ ତୋ ସମନ। ନିବିଡ଼ ସନ୍ଧ୍ୟା ଆଗମନେ, ମିଳିଲା ସ୍ୱାମୀ ସନ୍ନିଧାନେ। ସମାଧି ସ୍ଥିତ ସ୍ୱାମୀ ପାଶେ, କାମ ପୀଡ଼ିତା ଦିତି ବସେ। କର ଅଞ୍ଜଳି ଶିରେ ଦେଇ, ବୋଲେ କଶ୍ୟପ ମୁଖ ଚାହିଁ। ଦିତି ଉବାଚ, ଭୋ ନାଥ ଶୁଣ ତପୋଧନ, ଅନଙ୍ଗ ଘେନି ସରାସନ। ତା ପଞ୍ଚ ବାଣେ ମୋର ମନେ, ଦହଇ ତୁମ୍ଭର ବିହୁନେ। କଦଳୀ ବନ ଜେହ୍ନେ ଗଜ, ଦନ୍ତେ ବିଦାରେ ମହାତେଜ। ସମୃଦ୍ଧି ଦେଖି ସପତ୍ନୀର, ମୋ ମନ ଦଗ୍ଧ ନିରନ୍ତର। ତୁ ପ୍ରଜାପତିଙ୍କ ଈଶ୍ୱର, ସର୍ବକଳ୍ପଣା ସୁଖ ଘର। ଏବେ ମୋ ଠାରେ ଅନୁଗ୍ରହ, କରି ସକଳ ସୁଖ ଦିଅ। ଯାହାକୁ ସ୍ୱାମୀ ହୋଏ ତୋଷ, ସଂସାରେ ରହେ ତାର ଯଶ। ଆପଣା ରୂପେ ପୁତ୍ର ଜାତ, ହୁଅଇ ଯାର ଗର୍ଭଗତ। ମୋ ପିତା ଦକ୍ଷ ପ୍ରଜାପତି, ପ୍ରଜା ସର୍ଜନେ ତାର ମତି। ଆମ୍ଭର ଗର୍ଭେ ପୁତ୍ର ଯେତେ, ଧର୍ମ ପାଳିବେ ଜଗତେ। একথা মনে বিচারিলা, যত্নে আম্ভଙ୍କୁ পচারিলা। সম্মতি দেখিণ আম্ভর, তেণু বরিলা তোতে বর। আম্ভে যে ভগ্নী ত্রয়োদশ,
ତୁମ୍ଭର ଚରଣେ ବିଶ୍ୱାସ। ଆମ୍ଭର ରୂପ ଶୀଳ ଗୁଣ ତୁମ୍ଭେ ତ ପ୍ରତ୍ୟକ୍ଷ ପ୍ରମାଣ। ଭୋନାଥ ନଳିନ ଲୋଚନ ଏବେ ତୁ କର ମୋ ବଚନ। ମୋ ସଙ୍ଗେ କର ଏବେ ରତି ସୌଭାଗ୍ୟେ ହେଉ ମୋ ସନ୍ତତି। ମୈତ୍ରେୟ ଉବାଚ ଏମନ୍ତେ ଶୁଣି ତା ବଚନ କଶ୍ୟପ ହୋଇ ଦୁଃଖ ମନ। ଚାହିଁଲେ ଦିତିର ବଦନ ଅନଙ୍ଗ ବାଣେ ଛନ ଛନ। ଦେଖି ତାହାର ଦୁଷ୍ଟ ଚିତ କହନ୍ତି ମରିଚିଙ୍କ ସୁତ। କଶ୍ୟପ ଉବାଚ ଶୁଣ ସୁନ୍ଦରୀ ମୋ ବଚନ। ମୁଁ ହିଁ ଜାଣଇ ତୋର ମନ। ଏ ସନ୍ଧ୍ୟା କାଳେ ମୋର ପାଶେ ତୁ ଯେ ମିଳିଲୁ ରତି ଆସେ। ଏ ଧର୍ମ ପ୍ରମାଣ ସ୍ୱଭାବ କେ ତାହା ଅନ୍ୟଥା କରିବ। ଏଣୁ ତୋହର ପ୍ରିୟ ଯେତେ କରିବି ତୋହର ଆୟତେ। ସଂସାର ସ୍ୱଭାବଟିଏ ଯେ ଧର୍ମ କର୍ମେ ରହେ ଗୃହୀ। ସର୍ବ ଆଶ୍ରମ ମଧ୍ୟେ ସାର ପୁତ୍ର କଳତ୍ର ଘେନି ଘର। ଏଣୁ ହୁଇ ଦୁଃଖ ପାର ବୋଇତେ ଯେନେ ପାରାବାର। ଆତ୍ମାର ଅର୍ଦ୍ଧ ସମନାରୀ ଅନ୍ୟଥା କେବା ତାହା କରି। ତାହାର ତହିଁ ଗୃହ ଭାର ଦେଇ ନିଶ୍ଚିନ୍ତେ ଥାଇ ନର। ଯାହାର ଆଶ୍ରେ ପ୍ରାଣୀ ଥାଇ ଇନ୍ଦ୍ରିୟ ଶତ୍ରୁକୁ ଜିଣଇ। ଏଣୁ ତୁମ୍ଭର ଉପକାର ସୁଝା ଯେ ନ ଯିବ ଆମ୍ଭର। ଏ କଥା କେ କରିବ ଆନ ଯାହା ସଞ୍ଚିଲେ ଭଗବାନ। ଏବେ ତୁ ଧୀର ଆତ୍ମମନେ ମୁହୂର୍ତ୍ତେ ରହ ମୋ ବଚନେ। ଦେଖ ଏ ଭୟଙ୍କର ବେଳା ପ୍ରେତ ପିଶାଚ ଗଣ ମେଳା। ଭୂତ ବେତାଳ ଘେନି ସଙ୍ଗେ ରମନ୍ତି ଭୂତ ପତିରଙ୍ଗେ। ଦେଖ ଏ ଘୋର ସନ୍ଧ୍ୟା କାଳେ ଘୋର ଦର୍ଶନ ଗଣ ମେଳେ। ଶ୍ମଶାନ ଧୂଳିରେ ଧୂସର
জটা কলাপে ভয়ঙ্কর ভস্মলেপন সর্বঙ্গে ভূতাদি গণ ঘেনি সঙ্গে বৃষভে বসি ভূতপতি দেখই সর্বজনগতি তোহর দেবর স্বভাবে মুহূর্তে রহ সখিয়েবে পর পর যার নাহি বন্দন নিন্দন বা কাহি আম্ভে সকলে যাচরণে সেবু সুব্রত আচরণে তার প্রসাদ শেষ ভোগ ভুঞ্জু অতুল্য সৌভাগ্য যার নির্মল গুণ চিন্তি মায়া পটলে সর্বজতি চিন্তন্তি নির্লেপ শরীর অচিন্ত্য গুণ যে গভীর ନିର୍ମଳ ଚେତା ମୁନି ଗଣେ ଧ୍ୟାନେ ଚିନ୍ତନ୍ତି ଯାଚରଣେ ତପସାଧନେ ଯୋଗେ ଚିନ୍ତି ଅଶେଷ ସମ୍ପଦ ଲଭନ୍ତି ପିଶାଚ ମାର୍ଗ ଦେଖି ତାର ସୁଜନେ କରନ୍ତି ବିଚାର ଉଣା ଅଧିକେ ଯାର ନାହିଁ ପିଶାଚ ଚେଷ୍ଟାରେ ଭ୍ରମଇ ତାଙ୍କୁ ଯେ ଦୁର୍ଭଗା ହସନ୍ତି ସେ ତା ମହିମା ନ ଜାଣନ୍ତି ବ୍ରହ୍ମାଦି ଦେବେ ଯାକିଙ୍କର ଜାମାୟା ବଳେ ସଂସାର ସୃଷ୍ଟି ପାଳନ ସଂହାରଣ ଯେ ବିଶ୍ୱ ପରମ କାରଣ ପିଶାଚ ଚେଷ୍ଟା ତାର ଦେଖି ସାଧବ ଜନେ ହନ୍ତି ଦୁଃଖୀ ଚରିତ ବିଡ଼ମ୍ବନ ତାର ଦେବ ମାନବେ ଅଗୋଚର ମୈତ୍ରେୟ ଉବାଚ ଏମନ୍ତେ ସ୍ୱାମୀ ବାକ୍ୟ ଶୁଣି ସ୍ୱଭାବେ ଉନ୍ମତ୍ତ ତରୁଣୀ ମଦନ ବାଣେ ଭୋଳ ଚିତ ବେଗେ ଧାଇଲା ସ୍ୱାମୀ ହସ୍ତ ବସ୍ତ୍ର କରସି ବାମ କରେ କଟାକ୍ଷେ ଚାହେଁ କାମ ଭରେ ବୃଷଳି ପ୍ରାୟେ ଲଜ୍ଜା ଛାଡ଼ି ରମଣ ରସେ ଚିତ୍ତ ବଢ଼ି ପତ୍ନୀ ନିର୍ବନ୍ଧ ମୁନି ଦେଖି ଧର୍ମ ବିଷয়ে ମନେ ଦୁଃଖୀ ଦୈବ ରୂପ ଯେ ଈଶ୍ୱର ତାହାଙ୍କୁ
କରି ନମସ୍କାର। ଏକାନ୍ତେ ଯାଇ ତାର ସଙ୍ଗେ ମେଳ ହୋଇଲେ ରତି ରଙ୍ଗେ। ପତ୍ନୀର ମଣ ରସ ସାରି ତକ୍ଷଣେ ଆଚମନ କରି। କର ଚରଣ ଧୋଇ ଜଳେ ଆସନେ ବସିଲେ ନିଶ୍ଚଳେ। ଗାୟତ୍ରୀ ମନ୍ତ୍ର ପ୍ରାଣାୟାମ କରି ଚିନ୍ତିଲେ ବିଷ୍ଣୁ ନାମ। ନିର୍ମଳ ଜ୍ୟୋତି ରୂପେ ମନ ନିବେଶୀ ହୋଇଲେ ମୌନ। ତକ୍ଷଣେ ଉଠି ଦିତି ବେগে ବସ୍ତ୍ର ଆଚ୍ଛାଦି ସର୍ବଙ୍ଗେ। ସଲଜ୍ଜେ ଅଧୋ ମୁଖେ ରହି କହେ କଶ୍ୟପ ମୁଖ ଚାହିଁ। ଦିତି ଉବାଚ ଯେ ଗର୍ଭ ହୋଇବ ମୋହର ଯେମନ୍ତେ ନାଶ ନୋହେ ତାର। ଅବଜ୍ଞା କରି ଭୂତପତି ମୁଁ ଯେ ଆଚରିଲି ଅନୀତି। ଭୋରୁଦ୍ର ନମୁ ତୋ ଚରଣେ ତୋର ବିହାର ଭୂତ ଗଣେ। ହେ ଶିବ ଶିବ ଦଣ୍ଡଧର ଉଦଣ୍ଡ ଦଣ୍ଡ ତୋର କର। ତୁ ଉଗ୍ର ଭୀମ ଉମାପତି ତୋ ଅନୁଗ୍ରହେ ନାହିଁ ଭୀତି। ଅପରାଧ ନାଶେ ତୋର ଦୟା ତାକୁ ନ ଲାଗେ ବିଷ୍ଣୁ ମାୟା। ତୁ ଉଗ୍ର ରୂପ କ୍ଷମା କର ନମୋ ନମସ୍ତେ ତୋ ପୟର। ସଂହାରେ କ୍ରୋଧ ରୂପ ତୋର ତୋ ପାଦେ ମୋର ନମସ୍କାର। ଗର୍ଭ ମୋରଖ ହେ ଗୋସାଇଁ ପ୍ରସନ୍ନ ହୁଅ ଦୟା ବହି। ହେ ପ୍ରଭୁ ଦେବ ଭଗବାନ ଆମ୍ଭଙ୍କୁ ହୋଇବା ପ୍ରସନ୍ନ। ମୁଁ ଯେ ସ୍ୱଭାବେ ସ୍ତ୍ରୀ ଜାତି ନମୋ ନମସ୍ତେ ସତୀପତି। ପତ୍ନୀ ସ୍ୱଭାବ ଭଲେ ଜାଣ ବିଚାରି ହୁଅ ତୁ ପ୍ରସନ୍ନ। ମୈତ୍ରେୟ ଉବାଚ ଗର୍ଭ ଆଶିଷେ ମନ ଦେଇ କମ୍ପେ କଶ୍ୟପ ମୁଖ ଚାହିଁ। ତକ୍ଷଣେ ଧ୍ୟାନ ଛାଡ଼ି ବେগে ମୁନି କହନ୍ତି ପତ୍ନୀ ଆଗେ। କଶ୍ୟପ ଉବାଚ ଭୋ ସଖୀ ଶୁଣ ଶୁଦ୍ଧ ଚିତେ ଏ କର୍ମ ତୋହର ଆୟତେ। ମୁହୂର୍ତ୍ତ ଦୋଷ ଭୟଙ୍କର
ଦେବ ହେଳନ କର୍ମ ତୋର, ଏ ଦୋଷୁ ତୋର ଗର୍ଭଗତେ ଜନ୍ମ ହୋଇବେ ବେନିସୁତେ, ଦୁଷ୍ଟ ହୋଇବେ ଏ ଶୟଳେ ତପସାଧନେ କର୍ମ ବଳେ। ଏ ତିନି ପୁର ରାଜା ଗଣେ ବିକଳେ ଖଟିବେ ଚରଣେ, ଧନ ଜୀବନ ସେ ହରିବେ ପ୍ରାଣୀ କି ବହୁ ଦୁଃଖ ଦେବେ। ନିର୍ଦୋଷ ପ୍ରାଣୀ କି ମାରଣେ ପରର ମଣି କରସଣେ। ଏ ଆଦି ଯେତେ ପାପ କର୍ମେ ବଳେ କରିବେ ମତି ଭ୍ରମେ। ମହତ ଜନେ କୋପଜାତ ବଳେ କରିବେ ବେନିଭ୍ରାତ। ତାହାଙ୍କ ଦେଖି ଦୁଷ୍ଟ କର୍ମ କୋପିବେ ଶ୍ରୀ ପୁରୁଷୋତ୍ତମ। ଏ ମହି ତଳେ ଦେହ ବହି ବିଷ୍ଣୁ ମାରିବେ ବେନି ଭାଇ। ଇନ୍ଦ୍ର ଯେ ସନେ ବଜ୍ର ଧରି ଘୋର ପର୍ବତ ଦର୍ପ ହରି। ଦିତିବାଚ ଭୋନାଥ ମୋର ପୁତ୍ର ଯେବେ ସଂସାରେ ଦୁଷ୍ଟ କର୍ମ ଭାବେ। ବିଷ୍ଣୁର ହସ୍ତେ ଯିବେ ନାଶ ଏଣେ ମୋହର ନାହିଁ ତ୍ରାସ। ତହିଁ କି ମୋର ଭୟ ନାହିଁ ବ୍ରାହ୍ମଣ କୋପେ ମୁଁ ଡରଇ। ବ୍ରାହ୍ମଣ କୋପେ ଯେ ମରନ୍ତି ପ୍ରାଣୀଙ୍କ ବଧ ଆଚରନ୍ତି। ତାହାଙ୍କ ନାହିଁ ସୁଖ ଲେଶ ନରକେ ହୁଅନ୍ତି ପ୍ରବେଶ। କର୍ମର ବଳେ ଯେତେ ଯୋନି ଜନ୍ମ ଲଭନ୍ତି ଦେହ ଘେନି। ଅଶେଷ ଦୁଃଖ ଫଳ ଭୋଗେ ଭୁଞ୍ଜନ୍ତି ଜୀବନ ସଂଯୋଗେ। କଶ୍ୟପ ଉବାଚ ଯେ ଅପରାଧ ତୋର କୃତ ତେଣୁ ଯେ ଶୋକ ଅନୁତାପ। ଯେ ଭଲ ମନ୍ଦର ବିଚାର ତକ୍ଷଣେ ହୋଇଲା ତୁହର। ଯେ ଭାବ ହେଲା ହରିଠାରେ ଯେ ବାଦର ତୋର ମୋରେ। ଏଣୁ ତୋହର ବେନି ପୁତ୍ରେ ଯନ୍ତ୍ରିତ ନିଜ କର୍ମ ସୂତ୍ରେ। ବିଷ୍ଣୁର ହସ୍ତେ ପ୍ରାଣ ଦେଇ ସାପୁତରିବେ ବେନି ଭାଇ। ତାହାଙ୍କ ପୁତ୍ରଙ୍କର ମଧ୍ୟେ ବିଷ୍ଣୁ ଭକତି ଅନୁବାଦେ।
ହୋଇବ ବିଷ୍ଣୁ ଭକ୍ତ ସାର ଅତୁଲ୍ୟ ଗୁଣ ସୁବିଚାର ତାହାର ଯଶ ଇହଲୋକେ ବିଷ୍ଣୁ ଭକତ ଜନ ସୁଖେ ଶୁଣି ଶ୍ରବଣେ ନିରନ୍ତର ତରିବେ ଭବ ସଂସାର ତାର ସ୍ୱଭାବ ପାଇବାରେ ଯୋଗୀଏ ସାଧିବେ ସଂସାରେ ହୋଇବ ହୃଦୟ ନିର୍ମଳ ଅଗ୍ନିରେ ଯେହ୍ନେ ହେମମଳ ଯେ ହରି ସର୍ବ ଘଟେ ପୁରୀ ସେ ହରି ତାରେ ଦୟା କରି ତାର ପ୍ରସନ୍ନେ ଏ ସଂସାର ଯେଣୁ ତା ନାହିଁ ନିଜ ପର ସେ ମହାଭାଗବତ ପୁଣି ତା ଯଶ ଗାଇ ତରେ ପ୍ରାଣୀ ମହାତ୍ମା ମହତେ ମହତ ଭକତି ବଳେ ଶୋଧିଚିତ ବିଷ୍ଣୁ ଭକତି ଅତିରେକେ ଅନ୍ତେ ମିଳିବ ବିଷ୍ଣୁ ଲୋକେ ପର ସମ୍ପଦେ ସେ ସୁଖିତ ଦୁଃଖରେ ହୋଇବ ଦୁଃଖିତ ହରିବ ଜନ ଶୋକରାଶି ନିଦାଘ ତାପ ଯେହ୍ନେ ଶଶି ଦେଖିବ ତୋ ପୁତ୍ର ନନ୍ଦନ ଅନ୍ତର ବାହ୍ୟେ ଭଗବାନ ସୁନ୍ଦର ବର ସୁକୁମାର କର୍ଣ୍ଣେ କୁଣ୍ଡଳ ହୃଦେହାର ମୈତ୍ରେୟ ଉବାଚ ପୌତ୍ରର ଗୁଣ ମାନ ଶୁଣି ବୈଷ୍ଣବ ଗୁଣେ ଶିରୋମଣି ଅନ୍ତରେ ଦିତି ଅତୀତ ସେ ସ୍ୱାମୀ କି ନମିଲା ହର ସେ ଦିତି କଶ୍ୟପର ସମ୍ବାଦ ଶୁଣ ସୁଜନେ ଜ୍ଞାନ ଭେଦ ତୃତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା ତୃତୀୟ ସ୍କନ୍ଧେ ଦିତି ଗର୍ଭଧାରଣମ୍ ନାମ ଚତୁର୍ଦଶୋ ଅଧ୍ୟାୟ।